ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖନ୍ ମହତ୍ତ୍ୱପୂର୍ଣ୍ଣ ଖବର। 24 ଅଗଷ୍ଟ ଦିନ ଡୁଙ୍ଗୁରିପାଲିର ଆର୍ଏମ୍ସି ପ୍ରାଙ୍ଗଣରେ ନନ୍ଦେଶ୍ୱର ପାଳନ ଧୁମ୍ଧାମ୍ରେ କରାଗଲା। ଉକ୍ତ ଅବସରରେ ଦିନ 11ଟାରେ ଜଗନ୍ନାଥ ମନ୍ଦିରରୁ ନନ୍ଦ ଯଶୋଦା କୃଷ୍ଣ ବଳରାମ ଗୋପ ଗୋପାଳୁନିମାନେ ଘଣ୍ଟବାଦୀ କୀର୍ତ୍ତନ ଭଜନ କରି ଆର୍ଏମ୍ସିକୁ ଯାଇଥିଲେ। ସେନେ ସକାଳୁ ସତ୍ସଙ୍ଗ ପ୍ରବଚନ ଚାଲିଥିଲା ତଥା ଅନ୍ନପ୍ରସାଦର ବ୍ୟବସ୍ଥା ବି ହୋଇଥିଲା। ଆସନ୍ତୁ ଦେଖମା ଉକ୍ତ ସର୍ବପ୍ରମୁଖ ଅଂଶ। ଧନ୍ୟବାଦ। ଜୁହାର। ହଁ ମା, ତମ ନାଁ କ'ଣ? ଅନ୍ନପୂର୍ଣ୍ଣା ଜେନା। ତମେ କୋଉ ସ୍କୁଲରେ ପାଠ ପଢୁଛ? ଶିଶୁ ବିଦ୍ୟାଳୟରେ ଡୁଙ୍ଗୁରିପାଲି। କୋଉ କ୍ଲାସରେ ପାଠ ପଢୁଛ? ତିନି। ଆଉ ରାଧା ବେଶ ହୋଇ ତମକୁ ବହୁତ ଭଲ ଲାଗୁଛି? ହଁ, ବହୁତ ଖୁସି। ଗୋପାଳ ଦେବ ଗୋପାଳ।
ଆପଣ ଏଥର କୃଷ୍ଣ ଭଗବାନଙ୍କର ପିତା ରୋଲ୍ରେ ଅଭିନୟ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ଏଇଟା ମୋ ଭାଗ୍ୟରେ ସିଲେକ୍ଟ ମିଳେ, ଏଇଟା ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କର ଏଇଟା ଆଗରୁ ଇଚ୍ଛା ଥିଲା କି ଏଥର? ଆହୁରି ଇଚ୍ଛା ଥିଲା, ଆମେ 21 ବର୍ଷ ଆଗରୁ ଆରମ୍ଭ କରିଥିଲୁ ଏଇଟା, ଆମର ମୁରଲୀ ଭାଇ ବୋଲି ମୁରଲୀ କାକା ବଣ ଥିଲେ, ସେ ଧ୍ୟାନ ଦେଇଗଲା ତାଙ୍କର, ତାପରେ ଆମେ ଆଗରୁ ଆରମ୍ଭ କରିଥିଲୁ, ଏଇଟା ମୋତେ ଭଲ ମୋତେ ସୁଯୋଗଟା ମିଳିଲା। ଡୁଙ୍ଗୁରିପାଲିରେ କେତେ ବର୍ଷ ହେଲା ନନ୍ଦ ଉତ୍ସବ ଚାଲିଛି? 21 ବର୍ଷ ହେଇ ଆରମ୍ଭ ହେଲା, 21 ବର୍ଷ ହେଲା ଷ୍ଟାର୍ଟ ହେଇଛି, ଏଇଟା କଣ୍ଟିନ୍ୟୁସ୍ ଚାଲିଛି ଏଇଟା ସବୁଦିନ, ଏଇଟା ବହୁତ ଖୁସିର କଥା ଏଇଟା ଆମ ଡୁଙ୍ଗୁରିପାଲି ଅଞ୍ଚଳ ଲାଗି। ଠିକ୍ ଅଛି, ଆପଣ ଶ୍ରୀକୃଷ୍ଣ ଭଗବାନଙ୍କର ଆଜି ମା ରୋଲ୍ ଅଭିନୟ କରୁଛନ୍ତି, ଆପଣ କେମିତି ଲାଗୁଛି? ଆପଣ ଏଇଟା ଆଗରୁ ଇଚ୍ଛା ଥିଲା କି ଏଥର? ଆପଣଙ୍କ ନାଁଟା କ'ଣ କି? ଲକ୍ଷ୍ମୀଧର ନାୟକ। ଆପଣ ଏ ଅନୁଷ୍ଠାନର କ'ଣ ସମ୍ପାଦକ? ଆପଣ ସମ୍ପାଦକ ସଞ୍ଚାଳକ ସଞ୍ଚାଳକ ଆଉ ଏ ନନ୍ଦ ଉତ୍ସବଟା ଡୁଙ୍ଗୁରିପାଲିରେ କେତେ ବର୍ଷ ହେଲା ପାଳନ କରାହେଉଛି? ଆଜି ଆଜି 21ତମ ବର୍ଷ ହେଲା, ଏଥର 21 ବର୍ଷ ହେଲା। ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛେ? ପ୍ରୋଗ୍ରାମ ଥିଲା ପ୍ରଥମରେ ତ ପୂଜା ହେଲା, ତାପରେ ପାରାୟଣ ଶ୍ରୀମଦ ଭାଗବତ ପାରାୟଣ ହେଲା, ଯେଉଁଟା ମାନେ ନନ୍ଦୋତ୍ସବ ଅଧ୍ୟାୟଟା ପାରାୟଣ ହେଲା, ଆଉ ତା ପୂର୍ବରୁ ଗୋଟେ ଅଧ୍ୟାୟ ପାରାୟଣ ହେଲା ନବମ ସ୍କନ୍ଧର, ଦଶମ ସ୍କନ୍ଧ ଗୋପଲୀଳା ଷଷ୍ଠ ଅଧ୍ୟାୟ ପାରାୟଣ ହେଲେ। ଆଜି କେଉଁ କେଉଁ ପ୍ରବଚକ ମାନେ ଆସିଛନ୍ତି? ଏଠି ପ୍ରବଚକ ଶ୍ରୀମାନ ମାନଭଞ୍ଜନ ବ୍ରହ୍ମଚାରୀ, ଶ୍ରୀମାନ ଦୀପ୍ତି କୁମାର ସିଂ, ଶ୍ରୀମାନ ପଙ୍କଜ କୁମାର ସାହୁ, ଶ୍ରୀମାନ ଅଶୋକ କୁମାର ଦାସ, ଆଉ ଶ୍ରୀମାନ ଯୁଧିଷ୍ଠିର ମହତମ।